ଭାରି ନିର୍ମାୟ ବହୁତ ଫଳ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ କେତେବେଳେ ଚାଲିଗଲେ ଆମେ ତ ଜାଣିପାରିଲେ ଜଣେଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ଆମକୁ ସତ୍ୟ ହୁଏ। ଆଉ ଠିକ ଅଛି ଯେତିକି ଅଛି ଠିକରେ ଅଛି ଜୀବନ ସମ୍ପର୍କ ସେତିକି ଖାଉ ବହୁତ ବଢ଼ିଆ। ମାମାଙ୍କର ଏଠି ମୋ ଭାଗ୍ୟରେ ଥିଲା ବୋଲି ଆଜି ଗୀତ ଗାଇବାକୁ ବର୍ଷିକରେ ମୁଁ ଆଜି ଭୁବନେଶ୍ୱରରେ ଥାଇ ମଧ୍ୟ ଦୌଡ଼ି ଚାଲି ଆସି ରୋଡ଼ରେ ଗୀତ ଗାଇକି ମୁଁ ପୁଣି ରିଟର୍ନ କରେଇବି। ସୁନ୍ଦର କାର୍ଯ୍ୟକ୍ରମ ଆଜି ଯେଉଁଠି ଥାଆନ୍ତୁ ଯେମିତି ଥାଆନ୍ତୁ ମୋ ପରିବାରକୁ ଏମିତି ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସବୁ ତାଙ୍କର ପରିବାର ଶାନ୍ତିରେ ରୁହନ୍ତି କି ହରି ବୋଲ ଦେବା ବୋଲା ହରି ହରି ପ୍ରଥମ ଗୀତ ମୁଁ ଗାଉଛି।